बिजेडी पाई विजयपुर चैलेंज असंतोष प्रशमन करने को जिला नेतृत्व सहित नवीन को मंत्रणा एकजुट है दल से नव दास को संयोजक दायित्व देला कांग्रेस कुटुनी जल विवाद महानदी सुरक्षा पर अंटा भिड़िले राज्य सरकार नर्मदा ढांचारे दुईपटे लगे गच्छ मध्यप्रदेश अनुध्यान कर फेरिले जंगल विभाग टीम केन्द्र प्रस्ताव को प्रत्याख्यान पेट्रोल भाट कम रोकठोक मना कले ओडिशा सरकार अर्थमंत्री कहिले राज्य सहुचि जथेष्ट क्षति सेबे जीएसटी संशोधन नहीं उत्साहित व्यवसायी कलाहांडी नुआपड़ा और नवरंगपुर को लंबी बंटी कारसादी फेक टीडीआर जरिया हाथ कोटि कोटि टंकार ठिका काम बैंक को चिठी लिखि सरकारी विभाग खोलताड़ ईटीवी एक्सक्लूसिव रिपोर्ट मलकानगिरी मातिले लाल बाहिनी पुलिस इनफर्मर संदेह जनक हत्या नक्सल दमन रणनीति नहीं दस विशाखापाटन बस चारि राज्यर डीजीपी बैठक वन्यजंतु आक्रमण पर क्षतिपूरण मृतकों पर मिल 4 लाख टंका छेली मेंढा मले चाषी को मिल 2000 प्राणी सुरक्षाकारी विजु पटनायक सम्मान एवं पुरी वीरगोविंदपुर दक्षिण कालीपीठ में तीव्र है पूजक बिवाद माटी अनुकूल बेले ग्रामवासी ट्रस्ट मुहांमुही प्रशासन नाकेदम गां पुलिस छाउनी नमस्कार आपण देखुछन्ति आमरी ओडिशा मु जागृति महांति बीजेपुर कब्जा पाई बीजेडी रो रणनीति असंतोष दूर सहित दल को एके एवं एकजुट करी उपनिर्वाचन लड़ा प्रस्तुत होती नवीन दलर बरगढ़ जिला सभापति एवं कार्यकर्ता समेत वरिष्ठ नेता डकाई नवीन निवास रे आलोचना कर सभापति बैठक पर सबु नेता गोटे स्वर में कहते रीता प्रार्थित्व को नहीं असंतोष दूर हो दल भितर ना फाट से विधायक नव दास को उपनिर्वाचन संयोजक भाव में निजुक्ति कांग्रेस विजयपुर रे बीजेडी को बीजेपी आड़ मिल पारे बड़ चैलेंज विद्रोही अशोक पाणिग्राही को दल रे मिसाई विजय रणनीति रे फुल दम रे आगेछि बीजेपी तेणु स्ट्राटेजी मेकिंग रे आउ पछरे पड़ा को चाहूनी शासक दल बीजेडी बरगढ़ शाखा रीतांक प्रार्थित्व को नहीं असंतोष प्रशमन पर नवीन करिछंति बैठक जिला सभापति विजय रंजन सिंह बरिहा और कर्मकर्ता पर्यवेक्षक प्रफुल्ल मल्लिक सांसद प्रसन्न आचार्य उपसभापति देवी मिश्र मंत्री निरंजन पुजारी और सुशांत सिंह को डकाई करिछंति मंत्रणा खूब शीघ्र वार्ड कमिटी गठन त्वरान्वित करने को निर्देश देछंति नवीन आम जेकोसी मुहूर्त जेकोसी स्तर में जेकोसी निर्वाचन विजु जनता दल सब प्रस्तुत अच्छी आम नेता प्रस्तुत आम कार्यकर्ता प्रस्तुत समग्र दल से प्रस्तुत इटा गोटे आईनगत विषय ए संपर्क में जो आईन परामर्शदाता अच्छा सहित आम आलोचना करुचु कौन कर मैंने आम भितर जो मैंने किसी जो मैंने विशेषकर विजयपुर से वार्ड कमिटी गुड़क के दूर गला मैंने आगामी दिन में आम जो कार्यक्रम विजयपुर निर्वाचन मंडल केमी मैंने सब लोक जोड़ा जाकर बीजेपुर पाई कांग्रेस भी होची सक्रिय दीर्घ दिन धरी नीरव रहिबा परे दल झारसुगुड़ा विधायक नव दास को उपनिर्वाचन पाई देछि संयोजक दायित्व सीनियर लीडर अशोक पटेल पूर्वतन बाचस्पति प्रकाश चंद्र देवता एक्सपीरियंस को ले आम खुब शीघ्र बीजेपुर गस्त करिवु एवं तांकु तांकर किभलि भाबरे कांग्रेस दल को आशीर्वाद मिलिबो से विषय आम अनुरोध करिवु ग्राउंड स्ट्राटेजी करुछंती तीन प्रमुख राजनैतिक दल ता पूर्व स्थानीय समस्या को प्रसंग करी आंदोलन को ओह्लाई स्वेच्छासेवी संगठन विजयपुर यूथ जेनरेशन बरगड़ रंजन देवता संबलपुर त्रिविक्रम प्रधान और भुवनेश्वर कैमरामैन आदित्य बारिकों दुर्गा प्रसाद षडंगी ईटीवी न्यूज
ବିଜେଡ଼ିରେ ମିଶିବେ ବରଗଡ଼ ବରପାଲି ଏନ୍ଏସ୍ସିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ବରପାଲି ଏନ୍ଏସ୍ସି ଅଧ୍ୟକ୍ଷା ମୀନା ସେଠ ଏବଂ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସମେତ ଅନ୍ୟ 6 ଜଣ କାଉନ୍ସିଲର ମଧ୍ୟ ବିଜେଡ଼ିରେ ଯୋଗ ଦେବେ। ସେମାନେ ସମସ୍ତେ କଂଗ୍ରେସରୁ କାଉନ୍ସିଲର ଭାବରେ ନିର୍ବାଚିତ ହୋଇଥିଲେ। ଆସନ୍ତାକାଲି ଏମାନେ ନବୀନ ନିବାସରେ ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ମିଶିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବରପାଲି ଏନ୍ଏସ୍ସି ଅଧ୍ୟକ୍ଷା ମୀନା ସେଠ। ଆଉ ନିର୍ବାଚନ ଲଢ଼ିବେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ନିଜେ ନିର୍ବାଚନ ନ ଲଢ଼ି ପରିବାରର ଅନ୍ୟ ସଦସ୍ୟଙ୍କୁ ମଇଦାନକୁ ଛାଡ଼ିପାରନ୍ତି ହେମାନନ୍ଦ। ଏନେଇ ନିଜେ ସୂଚନା ଦେଇଛନ୍ତି ହେମାନନ୍ଦ। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ଏହି ଘୋଷଣା ପରେ ତାଙ୍କର ଝିଅ ସୁନିତାଙ୍କୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି ସୁନ୍ଦରଗଡ଼ରେ କଂଗ୍ରେସର ମଙ୍ଗ ସମ୍ଭାଳିପାରନ୍ତି ସୁନିତା ବିଶ୍ୱାଳ। ନିଜେ ସୁନିତା ମଧ୍ୟ ଏନେଇ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କଂଗ୍ରେସରେ ଯୋଗ ଦେବେ ବୋଲି କହିଛନ୍ତି। ଏବେ ମାନେ ଆମକୁ ତ କିଛି କୁହା ହେଇନି ସେ ବିଷୟରେ, ମାନେ ଖାଲି ଆମେ ଦେଖିବା ଆଗକୁ କ'ଣ କହୁଛନ୍ତି। ପାର୍ଟି ତରଫରୁ ଆମକୁ ଯଦି କିଛି ଦାୟିତ୍ୱ ଦିଆହେଲା ନିଶ୍ଚୟ ଆମେ ତୁଲେଇବୁ। ଟିପ୍ ନଥିଲେ ବି ପଲିଟିକ୍ସରେ ଆମେ ତାଙ୍କ ସାଙ୍ଗରେ ବହୁତ ଥର ମାନେ ପ୍ରୋଗ୍ରାମ କରିଛୁ, ଇଏ କରିଛୁ, ତ ସମର୍ଥକମାନଙ୍କୁ ନେଇକି ଚାଲିବା ପାଇଁ ପ୍ରୋବ୍ଲେମ୍ ହେବନି କିଛି ଭାବୁଛି। ମୁଁ ନିର୍ବାଚନ ଲଢ଼ିବି ନାହିଁ ବୋଲିକି ଯେଉଁ କଥା କହୁଛନ୍ତି, ମୁଁ କହିଲି ଲଢ଼ିବା ପାଇଁ ମୋର ଇଚ୍ଛା ନାହିଁ ବୋଲିକିରି କହିଲି। ଜ୍ୱଇଁ ମାନେ କେମିତି ହେବେ, ସେମାନେ ତ ବିଭିନ୍ନ ପଦପଦବୀରେ କାମ କରୁଛନ୍ତି ନା। ସେଭଳିଆ ସମ୍ଭାବନା ରହିଛି ସୁନ୍ଦରଗଡ଼ରେ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ ହ୍ରାସକୁ ମନା କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। କହିଛନ୍ତି କେନ୍ଦ୍ର ସରକାର ତୈଳ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ମାତ୍ର 2 ଟଙ୍କା କମାଇ ବାହାବାହା ନେଉଛନ୍ତି। ବାସ୍ତବରେ ଏଥିରେ ରାଜ୍ୟ ସରକାର 1.36 ଟଙ୍କା କ୍ଷତି ସହୁଥିବା ବେଳେ କେନ୍ଦ୍ର ସରକାର 1.16 ଟଙ୍କା ସହୁଛନ୍ତି। ଏହା ସମେତ ତୈଳ ଉପରେ ରାଜ୍ୟ ସରକାର 26% ଭାଟ ନେଉଛନ୍ତି, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମିବା ପରେ ସରକାର ବି କମ୍ ପାଉଛନ୍ତି। ଅନ୍ତଃରାଷ୍ଟ୍ରୀୟ ବଜାରରେ ତୈଳ ଦର ଲଗାତାର ଭାବରେ କମିଥିବା ବେଳେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଭାବରେ ବୃଦ୍ଧି କରିଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ରାଜ୍ୟ ସରକାର ମୁଁ ତ କହିଲି ନା 26% ଆମେ ଅଛୁ, ସବୁଠୁ ତଳେ ପ୍ରାୟ ତଳେ ଅଛୁ। ଉପରେ 32-34-35% ପର୍ଯ୍ୟନ୍ତ ଯେଉଁମାନେ ଆଦାୟ ଭ୍ୟାଟ ଆଦାୟ କରୁଛନ୍ତି, ତ ସାମଗ୍ରିକ ଭାବରେ ସବୁଠୁ ତଳେ ଥିବା ରାଜ୍ୟ 26% ଭ୍ୟାଟ ନେଉଥିବା ରାଜ୍ୟ ଉପରେ ଏ ନିଷ୍ପତ୍ତି ଛାଡ଼ିବା ଠିକ୍ ନୁହେଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ବିଚାର ଆଲୋଚନା କରିବୁ। ଭାରତ ସରକାର ନେ ଗ୍ରାହକୋ କି ହିତୋ କୋ ଧ୍ୟାନ ମେ ରଖତେ ହୁଏ 2 ରୁପିଆ ଏକ୍ସାଇଜ ଡ୍ୟୁଟି ଘଟାୟା ହେ। ହମନେ ସାରେ ରାଜ୍ୟୋ କୋ ଅପିଲ କିଆ ହେ କି ଆପ ବି ଆପକି ରାଜ୍ୟୋ କି ଆବଶ୍ୟକତା କୋ ଦେଖତେ ହୁଏ 5% ଭ୍ୟାଟ ଆପ ବି ଘଟାଇଏ। ସେଭଳି ଆସନ୍ତା 13 ତାରିଖରେ ଦେଶବ୍ୟାପୀ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ବିଭିନ୍ନ ଦାବି ନେଇ ପେଟ୍ରୋଲ ପମ୍ପଗୁଡ଼ିକ 24 ଘଣ୍ଟିଆ ଆନ୍ଦୋଳନ ଡାକରା ଦେଇଛନ୍ତି। ପେଟ୍ରୋଲ ଡିଲର ଆସୋସିଏସନ ଏହି ଆନ୍ଦୋଳନର ଡାକରା ଦେଇଛି। ଆନ୍ଦୋଳନରେ ଦେଶର 54,000 ପେଟ୍ରୋଲ ପମ୍ପ ବନ୍ଦ ରହିବ। ପ୍ରତିଦିନ ପେଟ୍ରୋଲ ଦର ପରିବର୍ତ୍ତନ ହେଉଥିବାରୁ ଗ୍ରାହକ ଏବଂ ଡିଲରଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଦାବି ପୂରଣ ନ ହେଲେ 27 ଅକ୍ଟୋବରରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ। ଧୀରେ ଧୀରେ ଦୂର ହେଉଛି ଜିଏସ୍ଟି ଦ୍ୱନ୍ଦ୍ୱ। ଏବେ କ୍ଷୁଦ୍ର ଏବଂ ମଧ୍ୟମ ବର୍ଗ ବ୍ୟବସାୟୀଙ୍କ ଟିକସ ବ୍ୟବସ୍ଥାରେ ସରଳୀକରଣ କରିଛନ୍ତି କେନ୍ଦ୍ର ସରକାର। ସେମାନେ ସୁନା ଗହଣା କିଣାରେ ପ୍ୟାନ୍ କୋହଳ ହୋଇଛି, ତେବେ ହସ୍ତତନ୍ତ ଶିଳ୍ପରେ ଟିକସମୁକ୍ତ କରିବା ପାଇଁ ରାଜ୍ୟ ଦାବି କରିଛି। କ୍ଷୁଦ୍ର ଓ ମଧ୍ୟମ ବର୍ଗ ବ୍ୟବସାୟୀ ଆଶ୍ୱସ୍ତ, ସୁନା ଗହଣା ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ମଧ୍ୟ ଖୁସି ଖବର, କାରଣ ଲୋକଙ୍କ ଦାବି ଓ ଆବଶ୍ୟକତାକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ହ୍ରାସ କରିଛନ୍ତି ଜିଏସ୍ଟି ସ୍ଲାବ। 27ଟି ସାମଗ୍ରୀ ଉପରୁ କମିଛି ଜିଏସ୍ଟି। କ୍ଷୁଦ୍ର ଓ ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ପାଇଁ ଟିକସ ସରଳୀକରଣ ହୋଇଛି, ଏହାସହ କମ୍ପୋଜିସନ୍ ସ୍କିମ୍ ସ୍ଲାବରେ ମଧ୍ୟ କରାଯାଉଛି ପରିବର୍ତ୍ତନ। ଏକ ନୂଆ ବ୍ୟବସ୍ଥାରେ ଏଭଳି ଆବଶ୍ୟକତା ଯଥାର୍ଥ ଓ ସମୟ ଉପଯୋଗୀ ବୋଲି କହିଛନ୍ତି ବିଶେଷଜ୍ଞ।
27 ଦ୍ରବ୍ୟ ଉପରେ ସେମାନେ ତାଙ୍କର ଯେଉଁ ଟ୍ୟାକ୍ସ ରେଟ୍କୁ କମେଇଲେ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ କେତେଗୁଡ଼ିଏ ରିହାତି ସେ ଘୋଷଣା କଲେ, ଯେଉଁଥିରେ କି ଯେଉଁ କମ୍ପ୍ଲିଆନ୍ସ ରିଲେଟେଡ୍ କନ୍ସେସନ୍ ଯେଉଁଟାକି ଯେଉଁ ପ୍ରକ୍ରିୟାର ସରଳୀକରଣ, ତାଦ୍ୱାରା ଅଧିକରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ GST ସିଷ୍ଟମ୍ ସହିତ କେମିତି ଯୋଡ଼ି ହେବେ। ତିନି ମାସ ବିଳମ୍ବରେ ହେଲେ ବି GST ପରିଷଦର ନିଷ୍ପତ୍ତି ଗ୍ରାହକଙ୍କ ସ୍ୱାର୍ଥରେ ଯିବା ଆକଳନ କରାଯାଉଛି। ଜୁଲାଇରୁ ଲାଗୁ ହୋଇଥିବା ଏକକ ଟିକସ ବ୍ୟବସ୍ଥାରେ ସାମଗ୍ରିକ ଦରକୁ ନେଇ ଲାଗି ରହିଥିଲା ସଂଶୟ, ବର୍ତ୍ତମାନ କିନ୍ତୁ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରୟାସ ହୋଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା ଗହଣା କିଣା ପାଇଁ ପ୍ୟାନ୍ କୋହଳ କରାଯାଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି ବ୍ୟବସାୟୀ। ଏଇଟା ତ ଗୋଟେ ଭଲ ପଦକ୍ଷେପ, କାରଣ ସେମାନେ ଦେଖୁଛନ୍ତି ଲୋକମାନଙ୍କର ଜନସାଧାରଣଙ୍କର ହିତରେ କେଉଁଟା କେଉଁ ଟାଇପ୍ର ଜିନିଷଟା ଇମ୍ପ୍ଲିମେଣ୍ଟ ହେବ ସେଇଟା କରୁଛନ୍ତି। କିଛି ଛୋଟ ମୋଟ ବ୍ୟବସାୟୀ ଆଧାରରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ଯେଉଁଥିପାଇଁ ସରକାର ଏହାକୁ ଧ୍ୟାନ ଦେଇକରି ପୁଣି କରେକ୍ସନ୍ କରିଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ବି କରେକ୍ସନ୍ ହେବ। ଶପିଂ ସିଜନ୍ ଯେଉଁଟା ଧନତେରସ୍ ଆଉ ଦୀପାବଳି ପର୍ବରେ ଯେଉଁଟା ବିଜନେସ୍ ହେବାକୁ ମୋତେ ଲାଗୁଛି ସେଇଟା ବହୁତ ଭଲ ହେବ, ଯେଉଁଟାକି ଆଉ ପ୍ୟାନ୍ କାର୍ଡ଼ ଆମକୁ ଦରକାର ପଡ଼ିବ ନାହିଁ। 50,000 ଉପରକୁ ହେଲେ ଆଉ ପ୍ୟାନ୍ କାର୍ଡ଼ ଖାଲି 2 ଲକ୍ଷ ଟଙ୍କା ଉପରେ ପର୍ଚେଜ୍ ଉପରେ ହିଁ ଲାଗିବ, ତା ପାଇଁ ବହୁତ ବଢ଼ିଆ ହେବ ଏଇଟା। GST ସରଳୀକରଣକୁ ରାଜ୍ୟ ସ୍ୱାଗତ କରୁଥିଲେ ବି ହସ୍ତତନ୍ତ ସାମଗ୍ରୀକୁ ଟିକସମୁକ୍ତ କରିବାକୁ ଦାବି ଦୋହରାଇଛନ୍ତି ଅର୍ଥମନ୍ତ୍ରୀ। ହ୍ୟାଣ୍ଡଲୁମ୍ ସେକ୍ଟରରେ ଆମର ଯେଉଁ ଲଗାତାର ଭାବରେ ଦାବି ରହିଛି, ଏବେ ମଧ୍ୟ ସେ ଦାବି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ ସେ ଦାବି। ଓଡ଼ିଶାରେ ଆମେ ତାକୁ ଏକ୍ଜେମ୍ପ୍ଟ କରିଥିଲୁ, ଓଡ଼ିଶାରେ ହ୍ୟାଣ୍ଡଲୁମ୍ରେ ଆମେ ସେମାନଙ୍କୁ ରିହାତି ରଖିଥିଲୁ। ଜୁଲାଇ 1ରୁ ଲାଗୁ ହୋଇଛି GST, ହେଲେ ପୁରା ପ୍ରକ୍ରିୟାର ପ୍ରଭାବ ଅନୁଭୂତ ହେବା ପାଇଁ ଆଉ କିଛି ମାସ ଲାଗିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ୍। ମହାନଦୀର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ମଧ୍ୟପ୍ରଦେଶରେ ନର୍ମଦା ସେବା ଯାତ୍ରା ଭଳି ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେବ ବନ ବିଭାଗ। ମହାନଦୀର ଉଭୟ ପାର୍ଶ୍ୱରେ ହେବ ବ୍ୟାପକ ବୃକ୍ଷରୋପଣ, ରାଜ୍ୟ ସରକାରଙ୍କ ଏକ ଟିମ୍ ମଧ୍ୟପ୍ରଦେଶ ଯାଇ ଅନୁଧ୍ୟାନ କରିଛନ୍ତି। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଶାର ଲାଇଫ୍ଲାଇନ୍ ମହାନଦୀ, ଏହା ଉପରେ ନିର୍ଭର କରୁଛି ରାଜ୍ୟର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି। ଏବେ ରାଜ୍ୟ ସରକାରଙ୍କୁ ମହାନଦୀ ସୁରକ୍ଷା ଚିନ୍ତା, କିଛି ଭିନ୍ନ ତରିକାରେ ମହାନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ମହାନଦୀର ନଦୀବନ୍ଧ ଓ ପଠା ଅଞ୍ଚଳରେ ରାଜ୍ୟ ସରକାର କରିବେ ବ୍ୟାପକ ବୃକ୍ଷରୋପଣ। ନର୍ମଦା ନଦୀର ସୁରକ୍ଷା ପାଇଁ ନର୍ମଦା ସେବା ଯାତ୍ରା ଆରମ୍ଭ କରିଛନ୍ତି ମଧ୍ୟପ୍ରଦେଶ ସରକାର। ସେହି ସମାନ ଢାଞ୍ଚାରେ ଓଡ଼ିଶାରେ ମହାନଦୀ ସୁରକ୍ଷା ପାଇଁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗଠିତ 3 ଜଣିଆ କମିଟି ନର୍ମଦା ଅଞ୍ଚଳ ଯାଇ ଅନୁଧ୍ୟାନ କରି ଆସିଛି। କମିଟି ସେଠାକାର ଫଟୋ ଓ ଭିଡିଓ ସଂଗ୍ରହ କରି ରିପୋର୍ଟ ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। We have selected that committee. 3 ଜଣ ଯାଇଥିଲେ, 3 ଜଣ ଯାଇକି ବୁଲିକି ଆସିଛନ୍ତି, ଫଟୋ ଆଣିଛନ୍ତି, ସମସ୍ତ ସହିତ ଇଣ୍ଟରାକ୍ସନ୍ କରିଛନ୍ତି, ନର୍ମଦା ରିଭର ବେସିନ୍ରେ ପ୍ଲାଣ୍ଟେସନ୍ ମଧ୍ୟ ଦେଖିଛନ୍ତି। ଇଏ ସବୁ କଥାକୁ ଦେଖିକି ଆସିଛନ୍ତି, ଆମକୁ ପଠାଯାଇଥିଲା ଏ ବିଷୟରେ ଗୋଟେ ରିପୋର୍ଟ ଆଣିବା ପାଇଁ। ମହାନଦୀ ପଠା ଓ ଏହାର ଉଭୟ ପାର୍ଶ୍ୱରେ ପ୍ରାୟ 1-2 କିଲୋମିଟର ଯାଏଁ ସରକାରୀ ସ୍ତରରେ ବୃକ୍ଷରୋପଣ କରାଯିବ। ନଦୀ ଅବବାହିକାରେ ଜୈବ ବିବିଧତା ବଜାୟ ରଖିବା ସାଙ୍ଗକୁ ମୃତ୍ତିକା କ୍ଷୟ ରୋକିବା, ମହାନଦୀର ସୁରକ୍ଷା ପାଇଁ ଏହି ଅଭିଯାନ ଆରମ୍ଭ ହେବ। ପାଖାପାଖିରେ ଯଦି ଜଙ୍ଗଲ ରହେ, ବହୁତ ଗଛ ରହେ, ତାହେଲେ ନଦୀର ଯେଉଁ ରନିଂ ୱାଟରଟା, ଫ୍ଲୋଇଂ ୱାଟରଟା ଆଉ ଏତେ ଫ୍ଲୋ ହେବନି, ସେଠି ଆରେଷ୍ଟ ହେଇକି ରହିଯିବ, ଆବଜର୍ଭ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନଦୀ ଶୁଖିବା ଅବସ୍ଥାକୁ ଆସିବ ସେତେବେଳେ ପାଣି ସେଠି ରହି କିଛି ରହିବ, ଲୋକମାନେ ବି ଉପକୃତ ହେବେ, ନଦୀ ବଞ୍ଚି ରହିବ। ଓଡ଼ିଶାରେ 600+ କିଲୋମିଟର ଦେଇ ପ୍ରବାହିତ ହେଉଛି ମହାନଦୀ। ଏବେ ଏସବୁ ସ୍ଥାନ ଚିହ୍ନଟ କରିବା ପରେ ଆରମ୍ଭ ହେବ ବୃକ୍ଷରୋପଣ। କଟକରୁ ପ୍ରଶାନ୍ତ ମିଶ୍ର, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲାରେ ପୁଣି ତାଣ୍ଡବ ରଚିଲେ ଲାଲବାହିନୀ। ପୁଲିସ ଇନ୍ଫର୍ମର ସନ୍ଦେହରେ କାଲିମେଳା ଥାନା କୁରୁବ ଗାଁର ଜଣଙ୍କୁ ହତ୍ୟା କରାଯାଇଛି। ଶୁକ୍ରବାର ରାତିରେ 15-20 ଜଣ ମାଓବାଦୀ ଅଚାନକ ଭାବରେ ଗାଁରେ ପଶି ଲୋକଙ୍କୁ ଧମକ ଦେଇଥିଲେ। ଡମରୁ ନାୟକକୁ ଘରୁ ଘୋଷାଡ଼ି ନେଇ ଠେଙ୍ଗାରେ ପିଟିବା ସମେତ
ପଥର ଛେଚି ତାଙ୍କୁ ହତ୍ୟା କରାଯାଇଛି। ଗାଁ ଲୋକେ ଏହି କାଣ୍ଡ ଦେଖୁଥିଲେ ସୁଦ୍ଧା ନକ୍ସଲଙ୍କ ମୁକାବିଲା କରିବାକୁ ସାହସ ଜୁଟାଇ ପାରିନଥିଲେ। ଡମ୍ବରୁଙ୍କୁ ମାଓବାଦୀମାନେ ପୂର୍ବରୁ ହତ୍ୟା ଧମକ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମାଓବାଦୀଙ୍କୁ ସମର୍ଥନ କରୁଥିବା କୁରୁବ ଗ୍ରାମବାସୀ ଗତବର୍ଷ ନଭେମ୍ବରରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଗତ ମାର୍ଚ୍ଚ ମାସରେ କୁରୁବ ଗାଁରେ ପୋଲିସ ଜନସମ୍ପର୍କ ଶିବିରର ଆୟୋଜନ କରିଥିଲା। ଏଥିରେ ମୁଖ୍ୟ ଭୂମିକା ନେଇଥିବାରୁ ଡମ୍ବରୁଙ୍କୁ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ସେବେଳେ ଏସ୍ପି କହିଛନ୍ତି ଲୋକଙ୍କୁ ସୁରକ୍ଷା ଦିଆଯିବା ସହିତ କମ୍ବିଂ ଅପରେସନ କରାଯିବ। ଲାଲ କରିଡରରେ ମାଓ ଦମନ ପାଇଁ ଜୋରଦାର ହେବ ଅପରେସନ। ଅକ୍ଟୋବର 10ରେ ବିଶାଖାପାଟଣାରେ ହେବାକୁ ଥିବା ଚାରିଟି ରାଜ୍ୟର ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ବୈଠକରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଏଥିରେ ଯୋଗଦେବେ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ପୋଲିସ ମୁଖିଆ। ଫୋକସରେ ରହିବ ରାଜ୍ୟ ଭିତରେ ସମନ୍ୱୟ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନକ୍ସଲ ଦମନ ପାଇଁ ପ୍ରସ୍ତୁତ ହେବ ନୂଆ ଷ୍ଟ୍ରାଟେଜି। ନୂଆ ରଣନୀତି ନେଇ ଜଙ୍ଗଲକୁ ଓହ୍ଲାଇବେ ପୋଲିସ ବାହିନୀ। ଜୋରଦାର ହେବ ଚାରୋଟି ରାଜ୍ୟରେ ଆଣ୍ଟି ନକ୍ସଲ ଅପରେସନ। ଅକ୍ଟୋବର 10ରେ ବିଶାଖାପାଟଣାରେ ବସିବ ଚାରି ନକ୍ସଲ ପ୍ରଭାବିତ ରାଜ୍ୟର ସମନ୍ୱୟ ବୈଠକ। ଏଥିରେ ଯୋଗଦେବେ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ର ପୁଲିସ ଡିଜି। ଏମାନଙ୍କ ସହ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ସିକ୍ୟୁରିଟି ଆଡଭାଇଜର ବିଜୟ କୁମାର, ସିଆର୍ପିଏଫ୍ ଡିଜି, ବିଏସ୍ଏଫ୍ ଡିଜି ଓ ଗୁଇନ୍ଦାର ବରିଷ୍ଠ ଅଧିକାରୀ ବି ରହିବେ। ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ମାଓ ଦମନ ଅପରେସନକୁ ଜୋରଦାର କରାଯିବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଯେତେ ସେମାନର ଜୋନ୍ ବନାନ୍ତି ସେ ବର୍ଡର ଏରିଆରେ ବନାନ୍ତି, ଯେତେ ସଫଳତା ଅଲରେଡି ପ୍ରାପ୍ତ ହୋଇଛି ତାକୁ ହିଁ ବର୍ତ୍ତମାନ ଛାଡ଼ିଦେଲେ ତ ଆଉ ଥରେ ମୁଣ୍ଡ ଟେକିଦେବ। ତ ତାକୁ କେମିତି ସମ୍ପୂର୍ଣ୍ଣ ରୂପରେ ତାକୁ ଖତମ କରିବା ସେଟା ହିଁ ବର୍ତ୍ତମାନର ଷ୍ଟ୍ରାଟେଜି ହେବା କଥା। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ ଲାଲ ବାହିନୀର ସଂଗଠନ ଉପରେ। ଓଡ଼ିଶାରେ ଏବେ ଛୋଟ ବଡ଼ 8ଟି ମାଓ ସଂଗଠନ କାମ କରୁଛନ୍ତି। ତା ଭିତରୁ 6ଟି ଅଛନ୍ତି ସକ୍ରିୟ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ରେ ସକ୍ରିୟ ରହିଛି କେକେବିଏନ୍ ବା କନ୍ଧମାଳ କଳାହାଣ୍ଡି ବୌଦ୍ଧ ନୟାଗଡ଼ ମାଓ ସଂଗଠନ, ଯାହାର ମୁଖିଆ ହେଲା ଜାପାନା। ଗଜପତି, ଭଞ୍ଜନଗର, ରାୟଗଡ଼ା ଜିଲ୍ଲାକୁ ନିଜ କବ୍ଜାରେ ରଖିଛି ବଂଶଧାରା ଘୁମସର ନାଗାବଳୀ ଡିଭିଜନ, ଯାହାର ନେତୃତ୍ୱ ନେଉଛନ୍ତି ବଣ୍ଟି ଓ ନିଖିଲ। କୋରାପୁଟରେ ସକ୍ରିୟ ଥିବା ଆନ୍ଧ୍ର ଓଡ଼ିଶା ବୋର୍ଡର ଜୋନାଲ କମିଟିର ମୁଖ୍ୟ ହେଉଛି ଦୟା। ମାଓ ନେତା ଆର୍କେ ହାତରେ ରହିଛି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି। ଏମାନଙ୍କ ଛଡ଼ା ଦର୍ଭା ଡିଭିଜନ, ସରଣ୍ଡା ସବ୍ ଡିଭିଜନାଲ ଡିଭିଜନ, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଡିଭିଜନ ବି କାମ କରୁଛି ଓଡ଼ିଶାରେ। ଏପଟେ 2016ରେ ଓଡ଼ିଶାରେ 86ଟି ମାଓ ହିଂସା ଘଟିଥିବା ବେଳେ 27 ଜଣଙ୍କର ଜୀବନ ଯାଇଥିଲା। ସେହିଭଳି ଚଳିତ ବର୍ଷ ସେପ୍ଟେମ୍ବର 15 ସୁଦ୍ଧା ଓଡ଼ିଶାରେ 51ଟି ହିଂସାକାଣ୍ଡରେ 21 ଜଣଙ୍କର ଜୀବନ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍। ବନ୍ୟଜନ୍ତୁ ଆକ୍ରମଣରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 4,00,000 ଟଙ୍କା। ସେହିପରି ବନ୍ୟଜନ୍ତୁ ଆକ୍ରମଣରେ ମେଣ୍ଢା କିମ୍ବା ଛେଳି ମଲେ ମିଳିବ 2,000 ଟଙ୍କା। 63ତମ ବନ୍ୟପ୍ରାଣୀ ସପ୍ତାହ ସମାରୋହ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା କ୍ଷେତ୍ରରେ ସଫଳତାର ସହିତ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ସହାୟତା ବୃଦ୍ଧି ପାଇଁ ସରକାରୀ ଘୋଷଣା। ବନ୍ୟଜନ୍ତୁ ଆକ୍ରମଣରେ ମୃତକଙ୍କ ପରିବାରକୁ ଏଣିକି 3 ନୁହେଁ ବରଂ ମିଳିବ 4,00,000 ଟଙ୍କା। ବନ୍ୟଜନ୍ତୁ ଆକ୍ରମଣରେ ଯଦି ମେଣ୍ଢା କିମ୍ବା ଛେଳିର ମୃତ୍ୟୁ ହୁଏ ତାହେଲେ ଚାଷୀଙ୍କୁ ମିଳିବ 2,000 ଏବଂ ମେଣ୍ଢା ଓ ଛେଳି ଛୁଆ ପାଇଁ ମିଳିବ 750 ଟଙ୍କା। ବନ୍ୟପ୍ରାଣୀ ସପ୍ତାହ ସମାରୋହ ପାଳନ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର କହିଛନ୍ତି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତେଣୁ ରାଜ୍ୟରେ ବନ୍ୟପ୍ରାଣୀ ସଂଖ୍ୟାରେ ବୃଦ୍ଧି ହେଉଛି। 2011ରେ ଅଲିଭ୍ ରିଡ୍ଲେ ସଂଖ୍ୟା 7.24 ଲକ୍ଷ ଥିବାବେଳେ 2016-17ରେ ଏହି ସଂଖ୍ୟା 9.75 ଲକ୍ଷରେ ପହଞ୍ଚିଛି। ରାଜ୍ୟରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବାଘ ସଂଖ୍ୟା ଏବେ 40ରେ ପହଞ୍ଚିଛି। ଏବେ କ୍ଷତିପୂରଣ ନେଇ ଘୋଷଣା ପରେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଦ କମ୍ପେନ୍ସେସନ୍ ଆମାଉଣ୍ଟ ଟୁ ରୁପିଜ୍ 4 lakhs ଇନ୍ କେସ୍ ଅଫ୍ ଡେଥ୍ ଡ୍ୟୁ ଟୁ ୱାଇଲ୍ଡ ଆନିମଲ୍ ଆଟାକ୍। ୱି ହାଭ୍ ଅଲସୋ ଡିସାଇଡେଡ୍ ଟୁ ପ୍ରୋଭାଇଡ୍ କମ୍ପେନ୍ସେସନ୍ ଫର୍ ଶୀପ୍ ଆଣ୍ଡ୍ କିଲ୍ଡ ଶୀପ୍ ଆଣ୍ଡ୍ ଗୋଟ୍ସ କିଲ୍ଡ ବାଇ ୱାଇଲ୍ଡ ଆନିମଲ୍ସ। ଶୀପ୍ ଆଣ୍ଡ୍ ଗୋଟ୍ ଯେଉଁ ହେଲା ଅସୁବିଧା ହେଲା ସେଥିପାଇଁ ଆମେ ଠିକ୍ କରିଛୁ ଯେ 2,000 ଟଙ୍କା ପର୍ ଆନିମଲ୍ ଆମେ ତା ମଧ୍ୟ ହେଲ୍ପ କରିବୁ ଟୁ ଦି ଓନର୍ ଅଫ୍ ଦି ଆନିମଲ୍।
ନିଆଳି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ଓ ଛେଳିର ମୃତ୍ୟୁ ପରେ କ୍ଷତି ସହିଥିଲେ ଚାଷୀ। ହେଲେ ଆଗାମୀ ଦିନରେ ଚାଷୀଙ୍କୁ ସହାୟତା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସେପଟେ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଗରୁ ୱାଇଲ୍ଡ ଲାଇଫ୍ ଯୋଗୁଁ ଡେଥ୍ ହେଲେ 3 ଲକ୍ଷ ଟଙ୍କା କମ୍ପେନ୍ସେସନ୍ ଦିଆହେଉଥିଲା ତାଙ୍କ ଲିଗାଲିୟର୍ ମାନଙ୍କୁ, ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 3 ଲକ୍ଷ ଟଙ୍କାରୁ ତାଙ୍କୁ 4 ଲକ୍ଷ ଟଙ୍କାକୁ ବଢ଼େଇ ଦିଆହେଇଛି। ଯେ ବିଶିତ ଭାବରେ କହିବାକୁ ଗଲେ ଆଦିବାସୀ ହିଁ ଜଙ୍ଗଲ ସୁରକ୍ଷା ତାର ଜୀବଜନ୍ତୁ ସୁରକ୍ଷା ସୂତ୍ରରେ ସେମାନେ ପ୍ରତିବାଦ କରିଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଆଦିବାସୀ ଯୁବକକୁ ସମ୍ମାନିତ କରିଥିବାରୁ ଏ କ୍ଷେତ୍ରରେ ମୁଁ ବିଶେଷ ଭାବରେ ବହୁତ ବହୁତ ଖୁସି ଅଛି। ଜଙ୍ଗଲ ନଷ୍ଟ ଯୋଗୁଁ ରାଜ୍ୟରେ ବୃଦ୍ଧି ପାଉଛି ମଣିଷ ଏବଂ ବନ୍ୟପ୍ରାଣୀ ମଧ୍ୟରେ ଲଢ଼େଇ, ଫଳରେ ଉଭୟ କ୍ଷତି ସହୁଛନ୍ତି। ତେଣୁ ସହାୟତା ରାଶି ବୃଦ୍ଧି ସହ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଚାଲିଛି ବ୍ୟାପକ ସଚେତନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ଖୋଲୁଛି କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟରଙ୍କ ଜାଲିଆତିର ଫାଇଲ, ଲମ୍ବୁଛି ଜାଲ ଟିଡିଆର ତାଲିକା। ଲକ୍ଷ ନୁହେଁ, 2 କୋଟିରୁ ଅଧିକ ଟଙ୍କାର ମୋଟ 47 ଜାଲ ଟିଡିଆର ବିଭିନ୍ନ ବିଭାଗରେ ଦାଖଲ କରିଛନ୍ତି କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ। ଲଗାତାର 2 ଦିନ ହେଲା ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସରକାରୀ ବିଭାଗକୁ ଚକମା ଦେଇ କାମ ହାତେଇଛନ୍ତି ବଣ୍ଟି। ଆଜି ଆସନ୍ତୁ ଦେଖିବା ବଣ୍ଟିଙ୍କର ନବରଙ୍ଗପୁର ଏବଂ ନୂଆପଡ଼ା ଲିଙ୍କ। କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ଜାଲିଆତିର ପ୍ରମାଣ, ଗୋଟିଏ କି 2ଟି ନୁହେଁ 47 ଜାଲି ଟିଡିଆର। ବିଭିନ୍ନ ସମୟରେ ଏଗୁଡ଼ିକୁ ପୂର୍ତ୍ତ ବିଭାଗ ପାଖରେ ଅମାନତ ଭାବେ ଜିମା ଦେଇ ବଣ୍ଟି ହାତେଇଛନ୍ତି କାର୍ଯ୍ୟାଦେଶର ଚୁକ୍ତି। ଜାଲ ଟିଡିଆର ଗୁଡ଼ିକର ମୂଲ୍ୟ 2 କୋଟିରୁ ଅଧିକ, ଠିକାଦାରଙ୍କ ଏ କାରସାଦି ଜଳକା କରିଦେଇଛି ପୂର୍ତ୍ତ ବିଭାଗକୁ। ଟୋଟାଲ ହେଲା 48 ଟିଡିଆର ହବ ପାଖାପାଖି, ସେଥିରୁ ଗୋଟେ ଟିଡିଆର କେବଳ ଠିକ ବାହାରିଲା, ଯାହାର ଭ୍ୟାଲୁ ଥିଲା 4,66,000 ଟଙ୍କା, ବାକି ସବୁ ଯାକ ଫେକ୍ ଥିଲା। ଟୋଟାଲ ଆମାଉଣ୍ଟ 2,30,00,000 ଉପରେ ହେବ। କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁର ଯାଏ ଲମ୍ବିଛି ବଣ୍ଟିଙ୍କ କଣ୍ଟ୍ରାକ୍ଟିଂ। କଳାହାଣ୍ଡି ଭଳି ଏ 2 ଜିଲ୍ଲାରେ ମଧ୍ୟ ଜାଲ ଟିଡିଆର ଦେଇ ଅନେକ କାମ ହାତେଇଛନ୍ତି ବଣ୍ଟି। ନବରଙ୍ଗପୁର ଜିଲ୍ଲାର ଉତ୍ତରା ସିଉନି ଗାଁରେ ଏକ ବ୍ରିଜ ସହ ଝରି ଗାଁରୁ ଚନ୍ଦାହାଣ୍ଡି ରାସ୍ତା ନିର୍ମାଣ କରୁଛି ବଣ୍ଟିଙ୍କ ସୁରଜ ଇନ୍ଫ୍ରା ସଂସ୍ଥା। ତଦନ୍ତ ପାଇଁ ନବରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା ଓ କୋଠା ନିର୍ମାଣ ବିଭାଗ କର୍ତ୍ତୃପକ୍ଷ ଭବାନୀପାଟଣା ଷ୍ଟେଟ ବ୍ୟାଙ୍କକୁ ଲେଖିଛନ୍ତି ଚିଠି। ସେହିପରି ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଠିକାଦାର ବଣ୍ଟି ଅଗ୍ରୱାଲ ପାଇଛନ୍ତି କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ। ତଦନ୍ତରୁ ଜଣାପଡ଼ିଛି କେବଳ ଖଡ଼ିଆଳ R&B ଡିଭିଜନରୁ 83 କୋଟି ଟଙ୍କାର କାମ ପାଇଁ ବଣ୍ଟି ଦାଖଲ କରିଛନ୍ତି ଏକାଧିକ ମିଥ୍ୟା ଟିଡିଆର। ଗୋଟିଏ କାମ ସେ ନେଇଛନ୍ତି ଭାତ୍ରାସୁଣୀ ଭାତ୍ରାଶ୍ରୀ, ସେ ରାସ୍ତାରେ ବିଜୁ ସେତୁ ଯୋଜନାରେ ଗୋଟେ ଟୋରି ନଦୀ ଉପରେ ବ୍ରିଜ ଚାଲିଛି, ତାର ଏଗ୍ରିମେଣ୍ଟ ତାଙ୍କ ସହିତ ହେଇଛି। ଆମର ସେ ଯେନ୍ TDR ଗୁଡ଼ା ଯାହା ଦେଇଛି ତାକୁ ଆମେ ଭେରିଫିକେସନ୍ ପାଇଁ ପଠେଇଲୁ ଷ୍ଟେଟ ବ୍ୟାଙ୍କ ଭବାନୀପାଟଣାକୁ, ସେମାନେ ରିପୋର୍ଟ ଦେଲା ପରେ ସେଠି ତ ଦେଲା ପରେ ତାକୁ ମୁଁ କମ୍ୟୁନିକେଟ କରିଦେଇଛି ଆମର ହାୟର ଅଥରିଟି। ଅଭିଯୋଗ ହେଉଛି ବଣ୍ଟିଙ୍କ ଦ୍ୱାରା ଅନୁଗୃହୀତ ହୋଇଛନ୍ତି ଅସାଧୁ ସରକାରୀ ଅଧିକାରୀ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଉନି ହାତ। ଆଇନଜୀବୀଙ୍କ ମତରେ ଏ ଦୁର୍ନୀତି ଦେଶଦ୍ରୋହ ସହ ସମାନ। ଆମ ମୋର ଜାଣିବାରେ 45 TDR ସେ 8 କୋଟି ଟଙ୍କା ଦୁର୍ନୀତି କରିଛି, ବିଭାଗୀୟ ଅଧିକାରୀ ତା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟାନୁଷ୍ଠାନ କରାଯାଇନି। କିଠୁ ଆପଣ ପରିଚୟ ପାଇଯାଉଥିବେ ଆଜ୍ଞା, ଯେ ଜଣେ ଯଦି ଫେକ୍ TDR କରି ରାଜସ୍ୱ ଅର୍ଥ ବ୍ୟବସ୍ଥାକୁ ଯିଏ ଖିଲୱାଡ଼ କରିପାରୁଛେ ତାର ହାତ କେତେ ଦୂର ଥିବା। ଏମାନେ ସମସ୍ତେ ଜାଲିଆତି, ଚିଟିଂ ଆଉ କନ୍ସପିରେସି, ବୋଲେ ଦେଶ ବିରୋଧରେ କନ୍ସପିରେସି, ଏଇ 3ଟା ସେକ୍ସନରେ ଆଉ 3ଟା ଧାରାରେ ସେମାନେ ପଡ଼ିବା କଥା। ବ୍ୟାଙ୍କ ଅଧିକାରୀଙ୍କ ଦାୟିତ୍ୱହୀନତା, TDR ଯାଞ୍ଚ ନକରି ୱାର୍କ ଅର୍ଡର ଦେଲେ ସରକାରୀ ବାବୁ। ବଣ୍ଟିଙ୍କ ମାମଲାରେ ଏବେ ସ୍କାନରକୁ ଆସିପାରେ ବ୍ୟାଙ୍କ ଓ ସରକାରୀ ବାବୁଙ୍କ ଭୂମିକା। ନୂଆପଡ଼ାରୁ ବିଜୟ ସହିସ, ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଏବଂ କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ମାଟି ଅନୁକୂଳକୁ ନେଇ ମୁହାଁମୁହିଁ ଟ୍ରଷ୍ଟ ଏବଂ ଗ୍ରାମବାସୀ।
ଉଗ୍ର ରୂପ ନେଉଛି ବିବାଦ। ଶନିବାର ଗାଁ ଲୋକଙ୍କ ଦ୍ୱାରା ନିଯୁକ୍ତ ପୂଜକ ଅଗାଧ ଦୀକ୍ଷିତ କରିଥିଲେ ମାଟି ଅନୁକୂଳ। ସେବେଳେ ସମାନ୍ତରାଳ ଭାବରେ ମାଟି ଅନୁକୂଳ ପାଇଁ ସମର୍ଥକଙ୍କ ସହିତ ଆସିଥିଲେ ଟ୍ରଷ୍ଟ ମୁଖ୍ୟ ତଥା ପୂଜକ ଗିରିଶ ବାନାର୍ଜୀ, କିନ୍ତୁ ଗିରିଶକୁ ପ୍ରବଳ ବିରୋଧ କରିଥିଲେ ଗ୍ରାମବାସୀ। ମନ୍ଦିର ଭିତରେ ପୁରାଇ ବି ଦେଇନଥିଲେ, ବାଧ୍ୟ ହୋଇ ତାଙ୍କୁ ତହସିଲଦାରଙ୍କ ଜିପ୍ରେ ବସାଇ ମନ୍ଦିରକୁ ନେଇଥିଲା ପ୍ରଶାସନ। ବିବାଦର ସମାଧାନ ପାଇଁ ନାକେଦମ ହୋଇଛି ପୋଲିସ ଏବଂ ପ୍ରଶାସନ। ଚାପା ଉତ୍ତେଜନା ଥିବାରୁ ଗାଁରେ ମୁତୟନ ହୋଇଛନ୍ତି ଗୋଟିଏ ପ୍ଲାଟୁନ ଫୋର୍ସ। ସେ ତ ନିଜେ ସ୍ୱୀକାର କଲେ ଯେ ମୁଁ 12 ତାରିଖ ପର୍ଯ୍ୟନ୍ତ ଆସିବି, ମୁଁ ଦର୍ଶନ କରିବି, ଯିବି। ବିରୋଧ କେହି କରିବେ? ବିରୋଧ ତ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ବିରୋଧ କରିବେନି ନା, ତାଙ୍କ କର୍ମକୁ କିନ୍ତୁ ବିରୋଧ କରିବେ, ତାଙ୍କର କର୍ମକୁ ବିରୋଧ କରିବେ। ଯଦି ସେ ଭୁଲ କର୍ମ କରନ୍ତି ତାହେଲେ ବିରୋଧ କରିବେ। ପୂଜା କରିବାକୁ ଇଚ୍ଛା ପ୍ରକାଶ କରିବି, ମୁଁ ସେମିତି କିଛି ସନ୍ତୁଷ୍ଟ ହେଇନାହିଁ। କ'ଣ କଲେ ସନ୍ତୁଷ୍ଟ? ମୁଁ ପୂଜା କଲେ ସନ୍ତୁଷ୍ଟ। ନିଷ୍ପତ୍ତି ଯାହା ହେଲା, ଏଣ୍ଡାମେଣ୍ଟ ଇନ୍ସପେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ସେବା ପୂଜା କାର୍ଯ୍ୟ କରିବେ, ଏବଂ ତାଙ୍କ ଭିତରେ ସେ କେମିତି ମ୍ୟୁଚୁଆଲ ପରସ୍ପର ସହଯୋଗ ରଖି କରିବେ ତାଙ୍କ ଉପରେ ଆମେ ନ୍ୟସ୍ତ କଲୁ। ଏଠି ଅଛି ମାନ୍ୟବର ନ୍ୟାୟାଳୟଙ୍କର ଆଦେଶର କାର୍ଯ୍ୟକାରିତା କେମିତି ହେବ, ଏବଂ ସେହି ଯୋଗୁଁ ଯାହା କରିବା କଥା ଆମେ ଆବଶ୍ୟକ ପଦକ୍ଷେପ ନେଇ। ବୁଲେଟିନ୍ ଶେଷର ହେଡ୍‌ଲାଇନ୍ସ ପୁଣି ଥରେ। ବିଜେଡି ପାଇଁ ବିଜେପୁର ଚ୍ୟାଲେଞ୍ଜ, ଅସନ୍ତୋଷ ପ୍ରଶମନ କରିବାକୁ ଜିଲ୍ଲା ନେତୃତ୍ୱଙ୍କ ସମେତ ନବୀନଙ୍କ ମନ୍ତ୍ରଣା, ଏକଜୁଟ ହେଲା ଦଳ। ସେବେଳେ ନବ ଦାସଙ୍କୁ ସଂଯୋଜକ ଦାୟିତ୍ୱ ଦେଲା କଂଗ୍ରେସ। ତୁଟୁନି ଜଳ ବିବାଦ, ମହାନଦୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ନର୍ମଦା ଢାଞ୍ଚାରେ ଦୁଇପଟେ ଲଗାଯିବ ଗଛ, ମଧ୍ୟପ୍ରଦେଶରୁ ଅନୁଧ୍ୟାନ କରି ଫେରିଲେ ଜଙ୍ଗଲ ବିଭାଗ ଟିମ୍। କେନ୍ଦ୍ର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ, ପେଟ୍ରୋଲରୁ ଭାଟ କମାଇବାକୁ ରୋକଠୋକ ମନା କଲେ ଓଡ଼ିଶା ସରକାର। ଅର୍ଥମନ୍ତ୍ରୀ କହିଲେ ରାଜ୍ୟ ସହୁଛି ଯଥେଷ୍ଟ କ୍ଷତି, ସେପଟେ ଜିଏସ୍ଟି ସଂଶୋଧନ ନେଇ ଉତ୍ସାହିତ ବ୍ୟବସାୟୀ। କଳାହାଣ୍ଡିରୁ ନୂଆପଡ଼ା ଏବଂ ନବରଙ୍ଗପୁରକୁ ଲମ୍ବିଛି ବଣ୍ଟିଙ୍କ କାର୍ସାଦି। ଫେକ୍ ଟିଡିଆର୍ ଜରିଆରେ ହାତେଇଛନ୍ତି କୋଟି କୋଟି ଟଙ୍କାର ଠିକା କାମ, ବ୍ୟାଙ୍କକୁ ଚିଠି ଲେଖି ସରକାରୀ ବିଭାଗର ଖୋଳତାଡ଼। ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ମାଲକାନଗିରିରେ ମାତିଲେ ଲାଲ ବାହିନୀ, ପୋଲିସ ଇନ୍ଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ନକ୍ସଲ ଦମନ ରଣନୀତି ନେଇ 10ରେ ବିଶାଖାପାଟଣାରେ ବସିବ 4 ରାଜ୍ୟର ଡିଜିପିଙ୍କ ବୈଠକ। ବନ୍ୟଜନ୍ତୁ ଆକ୍ରମଣ ପାଇଁ କ୍ଷତିପୂରଣ, ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ଛେଳି ମେଣ୍ଢା ମଲେ ଚାଷୀଙ୍କୁ ମିଳିବ 2000। ବନ୍ୟପ୍ରାଣୀ ସୁରକ୍ଷାକାରୀଙ୍କୁ ବିଜୁ ପଟ୍ଟନାୟକ ସମ୍ମାନ। ଏବଂ ପୁରୀ ବୀରଗୋବିନ୍ଦପୁର ଦକ୍ଷିଣ କାଳୀପୀଠରେ ତୀବ୍ର ହେଲା ପୂଜକଙ୍କ ବିବାଦ, ମାଟି ଅନୁକୂଳ ବେଳେ ଗ୍ରାମବାସୀ ଟ୍ରଷ୍ଟ ମୁହାଁମୁହିଁ। ପ୍ରଶାସନ ନାକେଦମ, ଗାଁ ପୋଲିସ ଛାଉଣୀ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।